ତ ଏବେ PM କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି କିଷାନ ଯୋଜନାର ବର୍ତ୍ତମାନ ଆପଣ ଯେଉଁ କିସ୍ତି 2000 ଟଙ୍କା ପାଉଥିଲେ, ବର୍ତ୍ତମାନ 2000 ଟଙ୍କା ବଦଳରେ 3000 ଟଙ୍କା ମିଳିବାକୁ ଯାଉଛି। ତ କ'ଣ ଆସିଛି ଅପଡେଟ୍ PM କିଷାନ ଯୋଜନାକୁ ନେଇକି, ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। କୃଷକଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖା ମଧ୍ୟ ମିଳିଥାଏ। ତେବେ ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ମଧ୍ୟ କୃଷକମାନେ ପାଇଥାନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖା ମଧ୍ୟ ମିଳିଥାଏ। ହେଲେ ଏଥର ଚାଷୀଙ୍କୁ ମିଳିବ ଅଧିକ ଲାଭ। ଏଥରକ 2000 ନୁହେଁ, ବରଂ 3000 ଟଙ୍କା ପାଇବେ ସମସ୍ତେ ଚାଷୀମାନେ। ଆଗାମୀ ବଜେଟ ଫେବୃଆରୀର ଆସିଗଲା। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ସରକାର ବଜେଟ ମଧ୍ୟ ଉପସ୍ଥାପନା କରିବେ। ଆସନ୍ତା ବଜେଟରେ ସରକାର PM କିଷାନ ଯୋଜନାର କିସ୍ତି ଟଙ୍କା ବୃଦ୍ଧି କରିବା ନେଇ ନିଷ୍ପତ୍ତି ମଧ୍ୟ ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, PM କିଷାନ ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେଇଥାନ୍ତି। ଯେଉଁ କୃଷକମାନେ 2 ହେକ୍ଟର ଜମିର ମାଲିକ, ସେମାନେ ଏହି ଯୋଜନାର ଲାଭ ପାଇଥାନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥାଏ। ଏହି ଟଙ୍କା ତିନୋଟି ସମାନ କିସ୍ତିରେ ମଧ୍ୟ ମିଳିଥାଏ। ଏହି ଯୋଜନା ଆରମ୍ଭରୁ ସରକାର କୃଷି ବଜେଟର 50%ରୁ ଅଧିକ ଅର୍ଥ ମଧ୍ୟ ଏହି ଯୋଜନାରେ ଖର୍ଚ୍ଚ ହୋଇ ସାରିଲାଣି। ପ୍ରଥମ ବର୍ଷରେ ସରକାର ଏହି ଯୋଜନାରେ 53,000 କୋଟି ଟଙ୍କା ଘୋଷଣା କରିଥିଲେ। 5 ବର୍ଷ ପୂର୍ବେ PM କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏଥିମଧ୍ୟରେ ମୁଦ୍ରାସ୍ଫୀତି ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଥିବା ଦେଖାଯାଇଛି। ତେଣୁ ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ କୃଷକଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ତେବେ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଏଥରକ PM କିଷାନ ଯୋଜନାର 16ତମ କିସ୍ତି ଟଙ୍କା 2000 ବଦଳରେ 3000 ଟଙ୍କା ଚାଷୀଙ୍କୁ ମିଳିବାକୁ ଯାଉଛି।